ओम नमो भगवते वासुदेवाय। वर्णत्रिशोधाय मैत्रेय वाच। से जे प्राचीन नृपवर नारद पादे देई शिर। राजवाच भो मुनि तुम्हे ज्ञान पर कहिल अध्यात्म विचार। तुम्भे परीक्षा बादेण कहिल से सांख्य कारण। मुझ बुझी न पारिली चिते छेदी संशय कह मोते। से जे मार्गे बुझिबई मोहि से भावे कहिबा गोसाई। जेबा पंडित दृढ़मति ए अनुभव से जानती। आम्भर नाही एणे ज्ञान विषय छने अविच्छिन्न। एणु न धरे ज्ञान रति विवेक नुहे आम्भमति। भो मुनि फेड प्रति ताहा मोर्थे कह पुण्य देहा। से पुरंजनर विचार श्रवणे हेब ज्ञान मोर। शुनि नारद महाऋषि ता भावे कहन्ति विशेषी। नारद वाच सुन राजन सावधान कहिबा ए परोक्ष ज्ञान। पुरुष पुरंजन जेहु कर्मर पुर कला सेहु। एमन्ते नाना पुर करी ए जीवता मध्य बिहरी। अज्ञात सखा जाकु कही ईश्वर नाम अटे सेहि। से नाम रूपर बाहार एणु अज्ञात नाम तार। से नग्र प्रकृति गुणकु पुरुष इच्छई भोगकु। एणु ए पुर नवद्वारे रचना कला एबे भारे। जे पुरे पद हस्त देहनी करई कर्म लाभ हानि। से पुरे थाई करे भोग माया निर्बंधे अनुराग। ए रूपे पुण्य पुर सेहि भोग सुखादि नुहे तहि। ए जे मानव कळेबर अशेष देह मध्य सार। ए पुर मध्य जीव रही इंद्रिय विषयर से मोहि। विविध भोग सुख सार जीव भुंजई ए मंदिर। से पुर मध्य बुद्धि नारी ए काले सर्वत्र विहरी। से जे समते होइछन कहई ए मोर सदन। से नारी बसे जीव थाई इंद्रिय भोगे तुष्ट होई। इंद्रिय गणे बुद्धि सखा विषय हृदय सखा लेखा। ए ज्ञान कर्म इंद्रि गणे पुरुष भोग बसे टाणे। अज्ञान कर्म इंद्रि देश एहांक भोगे जीव तोष। ए पाप पुण्य आदि करी बळे भुंजई कर्म करी। ए पुर द्वारी सर्प सेहि ए देह पंच प्राण जेहि। मो पंच वृत्ति रे संचार एणु कहिली पंचसर।
ଉତ୍ତମ ବୋଲି ଯାହା କହି ମନର ନାମ ଅଟେ ସେହି। 10 ଇନ୍ଦ୍ରିୟ ନାମକ ତାକୁ ଜିଣନ୍ତା ନାହିଁ ଲୋକ। ତାକୁ ଜିଣନ୍ତା ଯେବା ଜନ ସେ ଯୋଗ୍ୟ ଏ 3 ଭୁବନ। ଉତ୍ତର ଦକ୍ଷିଣ ଯା କହି ମନର ନାମ ଅଟେ ସେହି। ଏ 5 ବିଷୟ ଜଞ୍ଜାଳ ଏହା ତୁ ବୁଝ ମହିପାଳ। ମନ ଇନ୍ଦ୍ରିୟ ଚକ୍ଷୁ କହି ଏ ପୁର ନବଦ୍ୱାରେ ସେହି। ଏ ବେନି ନାସା ଚକ୍ଷୁ କର୍ଣ୍ଣ ଏ ମୁଖ ଲିଙ୍ଗ ଗୁହ୍ୟ ସ୍ଥାନ। ଏହାକୁ ନବଦ୍ୱାର କହି ଇନ୍ଦ୍ରିୟ ଗଣ ସ୍ଥାନ ଏହି। ଏ ସଙ୍ଗେ ଜୀବର ଗମନ ବିଷୟ କଲେ ଆସ୍ୱାଦନ। ଏ ଚକ୍ଷୁ ମୁଖ ନାସ ତାର ଏ ପୂର୍ବ ମୁଖେ 5 ଦ୍ୱାର। ଉତ୍ତର ଦକ୍ଷିଣ ଯା କହି ଏ ପୂର୍ବ ନବଦ୍ୱାର ସେହି। ପଶ୍ଚିମ ବେନି ଭାଗ ଦ୍ୱାର ଏ ଲିଙ୍ଗ ଗୁହ୍ୟ ନୃପବର। ଏ ନବଦ୍ୱାରରେ ନିର୍ମିତ ଯେଝା ବିଷୟ ଆସ୍ୱାଦିତ। ସେ ବେନି ଆତ୍ମା ଦେବ ହରି ଏକ ଆରେକ ଆଗସରି। ଖଦ୍ୟୋତ ଆଦି ମୁଖ 2 ଚକ୍ଷୁର ନାମ ଏ ଅଟଇ। ସେ ବେନି ଦ୍ୱାରେ ପୁରଞ୍ଜନ କରଇ ରୂପ ସମ୍ପାଦନ। ନଳିନୀ ନାଳିନୀ ଯେ 2 ନାସିକା ନାମ ଏ ଅଟଇ। ଏ ଦ୍ୱାର ଅବଧୂତ ନାମ ଗନ୍ଧାଦି ଆମୋଦ ପବନ। ସେ ପାପ ପୁଣ୍ୟ ଆଦି ଯେତେ ଜୀବ ଭୁଞ୍ଜଇ ଏ ଜଗତେ। ସୁଗନ୍ଧ ଦୁର୍ଗନ୍ଧ ସହିତେ ଏ ଦ୍ୱାରେ ଘେନଇ ନିରତେ। ବଦନ ନାମେ ମୁଖ ଦ୍ୱାର ରସନା ବାକ୍ୟତା ମଧୁର। ଏ ବେନି ଇନ୍ଦ୍ର ଏ ରାଜନ ବାକ୍ୟାଦି ରସ ଆସ୍ୱାଦନ। ଏ ସାରା ସାର ଭାବ ଯେତେ ଏ ଦ୍ୱାରେ ଘେନଇ ନିରତେ। ପ୍ରବୃତ୍ତି ନିବୃତ୍ତି ଯେ 2 ପଞ୍ଚାଳ ବିଷୟତା କହି। ଶକ୍ର ଇନ୍ଦ୍ରିୟ ଶ୍ରୁତି ଧର ପିତୃଯାନ ଦେବଯାନର। ଏ ମାର୍ଗେ ଗତି ନିରନ୍ତର ସ୍ୱଇଚ୍ଛା ଚିତ୍ତେ ନୃପବର। ଆସୁରୀ ଲିଙ୍ଗ ଦ୍ୱାର ସ୍ଥାନ ଦୁର୍ମଦ ଉପସ୍ତର ନାମ। ବ୍ୟବାୟତର ନାମ କହି ପ୍ରଜା ସର୍ଜନ କରେ ତହିଁ। ଅପରେ ଗୁହ୍ୟ ନାମ ରତି ତହିଁ ଲୁବ୍ଧକ ବାୟୁ ସ୍ଥିତି। ବୈଶସ ନାମେ ନର୍କ କହି ସେ ଦ୍ୱାରେ ମଳ ଉତ୍ସର୍ଗଇ। ଅନ୍ଧ ବୋଲି କହିଲୁ ଯାହା ଏ ପାଦ ପାଣି ବୋଲି ତାହା। ଏ ବେନି ଇନ୍ଦ୍ରିୟ ବିଷୟ କହିବା ଶୁଣ ତୁ ନିର୍ଣ୍ଣୟ। ଆଦାନ ପ୍ରଦାନ ଏ କରେ ଯେଝା ବିଷୟ ଅଧିକାରେ। ଦ୍ୱିତୀୟ ଅନ୍ଧ ଯେ ପୟର କହିବା ଏଥିର ବିଚାର।
ଇନ୍ଦ୍ରିୟ ଯୋଗେ ପୁରଞ୍ଜନ ହରଇ ଗତାଗତେ ଦିନ। ଅନନ୍ତପୁର ବୋଲି ଯାହା ହୃଦୟପୁର ବୋଲି ତାହା ବିଶୁଚି ନାମଟି ତାହାର ଏମନ୍ତ ନାମ ନୃପବର। ତା ବଶେ ଥାଇ ଯେ ପୁରୁଷ ଭଜଇ ହରସ ବିରସ। ସେ ଗୁଣ ସକାଶୁ ତରଇ ବୁଦ୍ଧି ଯହିଁକି ଚଳାବଇ। ତା ବଶେ ପୁରୁଷ ଅଧୀନ କରଇ ନାନା କର୍ମମାନ। ଏ ଦେହ ରଥ ସ୍ୱରୂପେଣ ତୋତେ କହିଛି ନୃପରାଣ। ଏ ରଥେ ଅସ୍ୱରୂପ ହୋଇ ଇନ୍ଦ୍ରିୟ ଗଣେଛନ୍ତି ରହି। ପଞ୍ଚ ବିଷୟେ ମାର୍ଗେ ହୃଦୟେ ପଞ୍ଚ ବିଷୟେ ମାର୍ଗେ ହଏ ଗମନ୍ତି ସମ୍ବତ୍ସର ଯାଏ। ଈଶ୍ୱର ଜ୍ଞାନେ ନିର୍ମିତ ଯେ ରଥେ ସକଳ ସଂଯୁକ୍ତ। ପୁଣ୍ୟ ପାତକ ଚକ୍ର ଜହି ଈଶ୍ୱର ଅହଙ୍କାର ବହି। ଧ୍ୱଜ ସ୍ୱରୂପ ତିନି ଗୁଣ ରଥେ ବନ୍ଧକ ପଞ୍ଚ ପ୍ରାଣ। ଏ ଅସ୍ୱରୂପ ବହିଛନ୍ତି ବାହ୍ୟ ଅନ୍ତରେ ପ୍ରକାଶନ୍ତି। ବୁଦ୍ଧି ସାରଥି ରୂପେ ଯହିଁ ଏ ମନ ରଶ୍ମି ଚଳେ ତହିଁ। ରଥ ପୁଞ୍ଜର ବ୍ୟବହାର ଇନ୍ଦ୍ରିୟ ବିଷୟ ତାହାର। ଶପଥ ଧାତୁ ଆଭରଣ ତାର ବିକ୍ରମ ମତ ଜାଣ। ଇନ୍ଦ୍ରିୟର ସେ ରସୁ ଥାଇ ସେ ମୃଗ ତୃଷାରେ ଧାମଇ। ଇନ୍ଦ୍ରିୟର ସେ ରସୁ ଥାଇ ସେ ମୃଗ ତୃଷାରେ ଧାମଇ। ଇନ୍ଦ୍ରିୟ ଅନ୍ୟାୟ ବିଷୟେ ଭଜଇ ମୃଗ ଜାଲ ପ୍ରାୟେ। ଏ ସମ୍ବତ୍ସର ରୂପେ କାଳ ଚଣ୍ଡ ବେଗ ନାମ ଭୂପାଳ। ଗନ୍ଧର୍ବୀ ଗାନ ଦିବାନିଶି ତ୍ରିଦଶ ଷାଠିଏ ପ୍ରକାଶି। ଏ ସର୍ବେ କାଳ ସଙ୍ଗେ ଥାନ୍ତି ପୁରୁଷ ଆୟୁକୁ ହରନ୍ତି। କାଳ ଦୁହିତା ଯାକୁ କହି ଜରାର ନାମ ଅଟେ ସେହି। ସେ ପ୍ରାଣୀ ରୂପ କାନ୍ତି ହରେ ଦେଖିଲେ ପ୍ରାଣୀ ତାକୁ ଡରେ। ଏଣୁ ତାହାକୁ କେହି ଭଲେ ଚରଣେ କେହି ନଇଁଥିଲେ। ସେ ମୂଳ ତାର ଭଙ୍ଗ ପ୍ରାୟେ ସେ ହୁଆ ବୋରି ନିର୍ତ୍ତ୍ୱ ରହେ। ସେ ପ୍ରାଣୀ ରୂପ କାନ୍ତି ହରେ ମୃତ୍ୟୁ ପର୍ଯ୍ୟନ୍ତେ ପୀଡ଼ା କରେ। ପ୍ରଜ୍ୱଳ ଆଦି ଯେତେ ନର ପ୍ରବେଶୀ ନାଶନ୍ତି ଶରୀର। ବିବିଧ ଦୁଃଖ ତାପ ତ୍ରୟେ ପୀଡ଼ନ୍ତି ପ୍ରାଣ ଶେଷ ଯାଏ। ପ୍ରାଣ ଇନ୍ଦ୍ରିୟ ମନ ଧର୍ମ ନିର୍ଗୁଣ ଆତ୍ମାର ଅଧୀନ। ଏ କାମ ସୁଖ ଲୋଭ ମାତ୍ର ଭୁଞ୍ଜଇ ଦୁଃଖ ସୁଖ ପାତ୍ର। ଏ ମୋର ବୋଲି ଅହଙ୍କାରେ ବହିଛୁ ଦୁଃଖ ନିରନ୍ତରେ। ପରମ ଆତ୍ମା ଭଗବାନ ସେ ସର୍ବ ହେତୁ ଚଇତନ। ଯାବତ ତାକୁ ନ ଜାଣଇ ଏ ଭ୍ରମେ ଭ୍ରମ ହେଉଥାଇ। ତାବତ ପ୍ରକୃତି ଗଣରେ ଜୀବ ପଡ଼େ ମହାଘୋରରେ। ଗୁଣାଭିମାନ ନିରନ୍ତର
ତା ବସେ ଚର୍ମରେ ସତ୍ୱର ସାତ୍ୱିକେ ତମର ଆଦି କରମ ହୁଏ ତ୍ରୟ ବିଧି ପୁରୁଷ ଯେ କର୍ମ କରଇ ସେ ଅନୁସାରେ ଜନ୍ମ ହୋଇ ସାତ୍ୱିକେ ଯେ ବା କର୍ମ କରେ ଅଧିକ ପ୍ରକାଶିତ କରେ ଏହି ତ୍ରିଲୋକ ଯଶ ତାର ଗାବନ୍ତି ଦେବ ସୁର ନର ରାଜସ କର୍ମ ଯେ କରନ୍ତି ଆଦ୍ୟରେ ସେ ସୁଖ ଲଭନ୍ତି ପଶ୍ଚାତେ ଲୋଭେ ବହୁ ଦୁଃଖ ଏ ଭାବ ନ ଜାଣେ ମୂରୁଖ ତାମସ କର୍ମ ସଦ୍ୟ ଫଳ ସେ ସୁଖ ଶୋକ ମୋହ ଆଳ ଅଜ୍ଞାନ ଭାବେ ମୂଢ଼ ମୋହି ସ୍ୱକର୍ମ ବସେ ଭ୍ରମୁଥାଇ ଭେଦ ପୁରୁଷ ନାରୀ ଦେହି ଏ ଚରାଚର ଭ୍ରମେ ମହି ନପୁସ ଜନ୍ମ କେବା ଧରେ ଏ ରୂପେ କର୍ମ ଅନୁସାରେ କେବେ ହେଁ ଦେବ ତନୁ ପାଇ ମନୁଷ୍ୟ ଜନ୍ମ କେଲ ଭଇ ଖଗାଦି ପଶୁ ଚରାଚରେ ସ୍ୱକର୍ମ ଭୁଜନ୍ତି ପାମରେ ଯେସନେ କ୍ଷୁଧାତୁର ହୋଇ କୁକୁର ପ୍ରାୟ ଭ୍ରମଇ ଆହାରେ ଅର୍ଥେ ନିରନ୍ତରେ ସତ୍ୱରେ ଭ୍ରମେ ନାନାପୁରେ କାହିଁ ବାହାର ମିଳଇ କାହିଁ ନିର୍ଘାତ ଦଣ୍ଡ ପାଇ ସର୍ବେ କହନ୍ତି ବେଗେ ମାର ଦୁଷ୍ଟ ସଜନ ଆଦି ନର ସର୍ବେ କହନ୍ତି ବେଗେ ମାର ଦୁଷ୍ଟ ସଜନ ଆଦି ନର ତା ଭାବେ କର୍ମ ଶତ୍ରୁପଣେ ନିରତେ ଦଣ୍ଡେ ଅନୁକ୍ଷଣେ ସେ ରୂପେ ଜୀବ ସଞ୍ଜାତ ସ୍ୱକର୍ମେ ବଳେ ଆତଜାତ ଏମନ୍ତ ଉଚ୍ଚ ନିଚେ ଭ୍ରମି କର୍ମ ଭୁଞ୍ଜଇ ଦୁଃଖେ ଭ୍ରମି ତୁ ବିପ୍ର ବାକ୍ୟ ବିମୋହିତ ନ ଜାଣି ବେଦର ବୃତ୍ତାନ୍ତ ଏହାଙ୍କ ବାକ୍ୟ ତୁ ରାଜନ ଭ୍ରମେ ହୋଇଲୁ ହତ ଜ୍ଞାନ ଏବେ ଯେ ହରିଙ୍କ ଚରଣ ତୁ ଯାଇ ପଶ ଯା ଚରଣ ଏ ତୁମ୍ଭ ସନ୍ଦେହ ଫେଡ଼ିଲୁ ଏ ଆତ୍ମ ଜ୍ଞାନ ଶିକ୍ଷା ଦେଲୁ ଅପର ଗୁପ୍ତ ଦୃଷ୍ଟାନ୍ତର ତୋତେ କହିବା ନୃପବର ତୋତେ ବୁଝାଇ ରାଜନ ତେବେ ହୋଇବ ତୋର ଜ୍ଞାନ ଇଛଇ ମିଥୁନ ସଂଯୋଗ କୁସୁମ ବାଡ଼ି ମଧ୍ୟେ ମୁଗ ହରିଣୀ ବସେ ବସ ହୋଇ ଅଜ୍ଞାନେ ମୃତ୍ୟୁ ନ ଜାଣଇ ଅଳପ ସୁଖେ ଭ୍ରମେ ଅତି ଭ୍ରମର ଗୀତେ ଡେରି ସ୍ତୁତି ତା ଅଗ୍ରେ ବୃକ ମାନେଛନ୍ତି ସେ ତାର ମାଂସରେ ବଞ୍ଚନ୍ତି ତାହାଙ୍କ ମୁଖକୁ ରାଜନ ନିର୍ଭୟ କରଇ ଗମନ ତା ପଛେ ବ୍ୟାଧ ଗୋଡ଼ାଇଛି ସଘନେ ବାଣ ବିନ୍ଧୁଅଛି ତାହାକୁ ନ କରିଣ ଭୟ ଆନନ୍ଦେ ମୃଗୀ ବସେ ମୋହ ଭେଦିନ ବ୍ୟାଧ ତୀକ୍ଷ୍ଣ ଶର ମିଳାଇ ଅଧେ ତା ଶରୀର ଗଲାଣି ନ ଜାଣଇ ସୁଖେ ତେବେ ସେ ଉତ୍ସର୍ଗତା ଭକ୍ଷେ ତାହାକୁ ନ କରିଣ ଭୟେ ସଧୀରେ ବୃକ୍ଷ ଲତା ଖାଏ ଏମନ୍ତ ମୃଗ କେ ରାଜନ
ବିବେକୀ ଖୋଜ ତୁ ବହନ। ଯେବେ ତୁ ଜାଣି ଧୃତିମତି ବିଷୟ ଧ୍ୟାନ ତ୍ୟାଗ ଗତି। ଏ ଅନୁଭବେ ବୁଝରାଏ ବିବେକୀ ଜାଣିବ ଥୋକାଏ। ତା ଶୁଣି ସଭଏ ରାଜନ ଭୋମୁନି ସାବଧାନେ ଶୁଣ। ରାଜବାଚ ଆମ୍ଭର ଏଣେ ନାହିଁ ମତି ବିବେକୀ ନୋହେ ଆତ୍ମଗତି। ଏବେ ମୋ ଠାରେ ଦୟାବହ ଏକଥା ମୋତେ ଫେଡ଼ି କହ। ତୁମ୍ଭେ ଦୟାଳୁ ଯୋଗେଶ୍ୱର ସକଳ ଘଟେ ଦୟାପର। ମୁଁ ବୁଝି ନ ପାରିଲି ଚିତେ କ୍ଷୀଣ ସଂଶୟ କହ ମୋତେ। କେ ମୃଗ ବ୍ୟାଧ ବୃକ ଦେହି ଭୋମୁନି ବର ଦେବ କହି। ନାରଦୋବାଚ ଶୁଣ ରାଜନ ଶୁଦ୍ଧ ଚିତ୍ତେ ଫେଡ଼ିଣ କହି ଦେବା ତୋତେ। ହେ ରାଜା ମୃଗ ରୂପୀ ତୁହି ତୋ ପତ୍ନୀ ଗଳେ ବୃକ ଦେହି। ସେ ତୋତେ ବେଢ଼ି ଅଗ୍ରେଛନ୍ତି ତୋ ପ୍ରାଣ ବିବାଦେ ନାଶନ୍ତି। ତୁ ତାହା ତର୍କି ନ ପାରିଲୁ ସୁବେଶେ ତନୁକୁ ପୂଜିଲୁ। ସର୍ପାଗ୍ନି ଯେ ସ୍ତ୍ରୀ ଦୁର୍ଜନ ବିଶ୍ୱାସ ନ ଯିବ ଏ ଜନ। ତୁ ତାଙ୍କ ବଶେ ନିମଜିଲୁ ପ୍ରାଣୁ ଅଧିକେ ସ୍ନେହ କଲୁ। ସେ ତୋର ବଶ କଲେ ମନ ଯେସନେ ପଶୁ ଯେ ବନ୍ଧନ। ଏ ତୋତେ ନିଶ୍ଚେ ବିନାଶିବେ ତୋ ସ୍ନେହ ବଶେ ପ୍ରାଣ ନେବେ। ଏ ସଙ୍ଗୁ ତୋର ନୃପବର ହୋଇବ ମୋକ୍ଷ ମାର୍ଗ ଦୂର। ତୁ ଅନୁଭବ ଏବେ ମାଗେ ଆଉ କି କହିବି ତୋ ଆଗେ। କୁସୁମ ବନ ବୋଲି ଯାହା ନାରୀଙ୍କ ଧର୍ମ ବୋଲି ତାହା। ତା ସଙ୍ଗେ ପୁରୁଷ ଘର ଆନନ୍ଦେ କରଇ ବିହାର। ଏବେ ତୁ ବୁଝ ମହୀପତି ଏ ମୃଗ ତୃଷ୍ଣା ଯିବ ଗତି। ଆପଣା ଚିତ୍ତେ ତୁ ବିଚାର ଏ ଚିତ୍ତେ ହୃଦେ ତୁହି ଧର। କାମୁକ କାମ ସୁଖ ପାଇ ଗୃହକରଣେ ବନ୍ଦୀ ହୋଇ। ଯେହ୍ନେ ପଙ୍କଜ ମଧୁ ଆସେ ଭ୍ରମର ଚୁମ୍ବେ ସ୍ନେହ ବସେ। ସ୍ନେହାନୁବନ୍ଧେ ନ ଛାଡ଼ିଲା ପଦ୍ମ ମୁଦ୍ରିତେ ପ୍ରାଣ ଦେଲା। ସେ ରୂପେ ନାରୀ ମୁଖାମ୍ବୁଜେ ଯହିଁ ଯୋଗୀନ୍ଦ୍ର ଯୋଗ ତ୍ୟଜେ। ପୁଣ୍ୟାଦି ଧର୍ମ କରେ ନାଶ ଯେ ସଙ୍ଗେ ନାହିଁ ସୁଖ ଲେଶ। ସତ୍ୟ ଶୌଚ ଦୟା ଧର୍ମ ଶାନ୍ତି ସୁଶୀଳ ମତି ଭ୍ରମ। ତୁ ଗୃହ ଛାଡ଼ି ହରି ଭଜ ବିଷୟ ଧ୍ୟାନ କର ତେଜ। ତା ଶୁଣି ବୋଲଇ ରାଜନ ଭୋମୁନି ଏ ତୁମ୍ଭ ବଚନ। ବିଚାରି ବୁଝି ବଇଚିତେ
ମୋ ରାଜ୍ୟ ବିପ୍ର ଅଛନ୍ତି ଯେତେ, ଏ ସର୍ବେ ନ ଜାଣନ୍ତି ଜ୍ଞାନ, ବିଦ୍ୟା ବିବୋଧେ ଅଭିମାନ। ସେ ଯେବେ ଜାଣନ୍ତେ ନା ତାହା, ସେ ଯେବେ ଜାଣନ୍ତେ ନା ଏହା, କିମ୍ପାଇଁ ନ କହନ୍ତେ ତାହା, ଏଣୁ ସେ କର୍ମେ ମୋତେ ଟେକି, ଯେଣୁ ଅଟନ୍ତି ଅବିବେକୀ। ଭୋମୁନି ତୁମ୍ଭ ପ୍ରାୟ ଯେତେ, ସାଧୁଏ ଅଛନ୍ତି ଜଗତେ, ଏ ତୁମ୍ଭ ପ୍ରାୟେ ଦୟା କରି, କେହି ନ ଛାଡ଼ନ୍ତି ମୋ ପୁରୀ। ଏ କଥା କହ ମୁନିବର, ମୋର ସଂଶୟ ଯାଉ ଦୂର, ଏ ମନ୍ତେ ଦେବ ମହାରୁଷି, ତା ବାକ୍ୟେ କହନ୍ତି ପ୍ରଶଂସି। ତୁ ଯାହା ପୁଛିଲୁ ରାଜନ, କହିବି ଏଥିର ବିଧାନ, ଯେ ପାଦ ଲାଭ ପଦାଶ୍ରିତ, ଏଣେ ନ ଭାବେ ତାଙ୍କ ଚିତ, ସ୍ୱର୍ଗାପ ବର୍ଗ ତୁଚ୍ଛ ଗଣି, ତୋ ରାଜ ଭୋଗ ମୃତ୍ୟୁ ଗଣି। ଏଣୁ ସାଧବେ ତାହା ଦେଖି, ଭୟ ବିମୁଖେ ଦୁରୁକ୍ଷେପୀ। ଏଣୁ ସାଧବେ ତାହା ଦେଖି, ଭୟ ବିମୁଖେ ଦୁରୁପେକ୍ଷୀ। ଆତ୍ମା ବିହୀନେ ପିଣ୍ଡ ଯେହ୍ନେ, ସଭୟେ তেজন্তি যে শনে, তে শনে রাজ্য বিভূতি, ভয়ে সাধবে ন ছাড়ন্তি। তু রাজা চিতে ପରିମାଣ, ଭୋଗାଦି ଅନର୍ଥ କାରଣ, ତା ଶୁଣି ସଭୟେ ନୃପତି, ଚିନ୍ତା ବିମୁଖେ ଦୁଃଖୀ ଏ ବିପ୍ରଗଣ ଅନୁକ୍ଷଣେ, କହନ୍ତି ଯଜ୍ଞାଧିକାରଣେ, ଏହାଙ୍କ କର୍ମ ଦୀକ୍ଷା ଯେତେ, ଛାଡ଼ିଲା ତୁମ୍ଭ ବାକ୍ୟେ ଚିତେ। ଯେ କର୍ମେ ଯୋଗୀ ଜନ ମୋହ, ଏଣୁ ଏ ସର୍ବଠାରେ ସ୍ନେହ। ଏକ ସଂଶୟ ହୃଦେ ଅଛି, ଭୋମୁନି କହ ପଚାରୁଛି, ଯେ ଦେହେ ପ୍ରାଣୀ କର୍ମ କରେ, ତା ଛାଡ଼ି ପ୍ରଲୋକେ ସଂସାରେ, କର୍ମ ଭୁଞ୍ଜଇ ଅନ୍ୟ ଦେହେ, ଏ କଥା ସର୍ବଦେହ ବହେ। ଫେଡ଼ିଣ କହିବା ଗୋସାଇଁ, ଆବର ସନ୍ଦେହ ଅଛଇ, ତା ପଚାରି ବିରୁଦ୍ଧ ଭାବେ, ମୋ ମନେ ସୁମରୁଛି ଏବେ। ଦେହ ସହିତେ ଯେତେ କର୍ମ, ଲୋକେ ବିଚାରେ ବିଧି ଧର୍ମ, କର୍ମ ଉତ୍ତାରେ ତା ନ ଜାଣି, କେମନ୍ତେ କର୍ମ ଭୁଞ୍ଜେ ପ୍ରାଣୀ। ଅଦୃଷ୍ଟ କର୍ମେ ସଂଯୋଗଇ, ସନ୍ଦେହ ଲାଗେ ମୋର ଦେହି। ନାରଦ ଉବାଚ ଶୁଣ କହିବା ନୃପରାଣ, ଏବେ ନିଃସନ୍ଦେହ ଫେଡ଼ିଣ, ଯେ ଦେହେ ଜୀବ କର୍ମ କରେ, ପ୍ରଲୋକେ ଭୁଞ୍ଜେ ସେ ଶରୀରେ, ଏ ସ୍ଥୂଳ ଦେହ ଗଲେ ନାଶ, ଏ ଲିଙ୍ଗ ଅନ୍ୟ ଦେହେ ବାସ।
କର୍ତ୍ତା ଭୋକ୍ତା ନୁହେଁ ଭିନ୍ନ, ସ୍ୱପ୍ନେ ଦୃଷ୍ଟାନ୍ତର ଯେ ସନ। ଶୟନେ ଦେହ ପଡ଼ିଥାଇ, ଶ୍ୱାସ କ୍ଷେପଣ ନ ଜାଣଇ। ଏ ହେତୁ ସ୍ନେହ ପରିହର, ଏମନ୍ତ ଲିଙ୍ଗ ଦେହଧର। ଅଦ୍ଭୁତ କର୍ମ ଏବେ ଭାର, ଏମନ୍ତ କରେ ଅଙ୍ଗୀକାର। ଏମନ୍ତ ଜାଣି ଦୃଷ୍ଟାନ୍ତର, ଏ ମନ ଅନ୍ୟତ୍ର ଶରୀର। ଧରିଣ ସ୍ଥୂଳ ଦେହମାନ, ମୁକୁଳେ ଶ୍ରେଷ୍ଠ ବିଦ୍ୱଜନ। ଏ ପୁତ୍ର ଦାରାଦି ମନ୍ଦିର, ବୋଲିଣ କରେ ଅଙ୍ଗୀକାର। ଏ ଅଭିମାନେ କର୍ମ କରେ, ସେ କର୍ମ ଦୋଷ ଯୋଗ ଧରେ। କର୍ମ ନ ଥିଲେ ଯୋଗ କାହିଁ, ଏମନ୍ତ ଜାଣି ନ ପାରଇ। ଏମନ୍ତ ଲିଙ୍ଗ ଦେହ ଘେନି, ଭୋଗାର୍ଥେ ସ୍ଥୂଳ ଦେହ ଘେନି। ଯାହା ତୁ ପୁଛିଲୁ ନୃପତି, ବିନାଶ କର୍ମ ଉପଗତି। ତା ଫେଡ଼ି କହିବାକୁ ତୋତେ, ସନ୍ଦେହ ଫେଡ଼ିବ ଯେ ମତେ। ଏ ଜ୍ଞାନ କର୍ମ ଇନ୍ଦ୍ରି ଦୁଇ, ଭେଦେଣ କର୍ମାଦି କରଇ। ଏ ସର୍ବ ପାପାଦି ବିଷୟ, କରନ୍ତି ଏ ମନ ଇନ୍ଦ୍ରିୟ। ବିଷୟ କର୍ମ ମନ ଜାଣି, ନୋହିଲେ କେବା ପରିମାଣି। ଏ ରୂପେ ଜାଣି ଚିତ୍ତ ବୁଦ୍ଧି, ପୁଞ୍ଜଇ ସର୍ବ କର୍ମ ସିଦ୍ଧି। କର୍ମେ ନ ଥିଲେ ଭୋଗ କାହିଁ, ବିବେକୀ ବୁଝ ନର ସ୍ୱାଇଁ। ଏ ପ୍ରତି ଲକ୍ଷେ ଦୃଷ୍ଟାନ୍ତର, ତୋତେ କହିବା ନୃପବର। ତୋ ଅନ୍ୟ ଦେହ ଥାଉ ଏବେ, ଏ ଦେହ ବୁଝ ଅନୁଭବେ। ଜାଗ୍ରତେ ଯେତେ ରୂପମାନ, ଏ ଦେହେ ଭାବିଥାଇ ମନ। ଦୃଷ୍ଟି ଶ୍ରବଣେ ଏ ବିଷୟ, ସ୍ୱପନ ସଙ୍ଗେ ସେ ଉଦୟ। ଏ ଦେହ ଲିଙ୍ଗ ଧରି ମନ, ବିଷୟ କର୍ମ କରେ ଧ୍ୟାନ। ଯେ କଥା ଅନୁଭବ ନାହିଁ, ସ୍ୱପନେ ଦେଖିବ ତା କାହିଁ। ଏହାର ପୂର୍ବ କର୍ମ ଦୋଷ, ଯାବତ ହୋଇଛି ବିଶ୍ୱାସ। ତା ଅନ୍ୟ ଦେହ ଭୋଗ କରେ, ଯେ ଶୁଭାଶୁଭ ବ୍ୟବହାରେ। ଏ ସର୍ବେ ହୁଅନ୍ତି ମୋକ୍ଷ ପର, କହିଲୁ ବ୍ରହ୍ମ ତତ୍ତ୍ୱ ସାର। ସଂସାର ବନ୍ଧୁ ମୁକ୍ତ ହୁଏ, ଅଜ୍ଞାନେ ଗୃହ ବାସେ ରହେ। ପରୀକ୍ଷ ତତ୍ତ୍ୱ ଜ୍ଞାନ ସାର, ତା ତୋ ଭାବେ କହିଲୁ ବିଦୁର। କହଇ ବିପ୍ର ଜଗନ୍ନାଥ, ମୈତ୍ରେୟ ବିଦୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟା ବୈୟାସିକ୍ୟାଂ ଚତୁର୍ଥ ସ୍କନ୍ଧେ ମୈତ୍ରେୟ ବିଦୁର ଚରିତେ ନାମ ଊନତ୍ରିଶୋऽଧ୍ୟାୟः। ଓಂ ନମୋ ଭଗବତେ ବାସୁଦେବାୟ।